କୋଭିଡ୍ କଟକଣା ମଧ୍ୟରେ ବିଭିନ୍ନ ସ୍ଥାନରେ ପାଳନ ହେଉଛି ମାଙ୍କ ନବରାତ୍ର ପୂଜା। ନବରଙ୍ଗପୁର ଜିଲ୍ଲା କୋଟପାଡ ଶ୍ରୀ ଶ୍ରୀ କନକମଣି ମୌଳିଙ୍କ ନବରାତ୍ର ପୂଜା ମଧ୍ୟ କଡ଼ା କଟକଣା ମଧ୍ୟରେ ପାଳନ ହେଉଛି। ମନ୍ଦିର ଭିତରେ 7ରୁ ଅଧିକ ପୂଜକ ସେବାୟତଙ୍କ ଉପସ୍ଥିତିରେ ରୋକ ଲଗାଇଛି ଜିଲ୍ଲା ପ୍ରଶାସନ। ସେହିଭଳି ମନ୍ଦିର ପରିସର ଭକ୍ତ ଶୂନ୍ୟ ରହିଥିବା ବେଳେ ମନ୍ଦିର ପ୍ରାଙ୍ଗଣର 50 ମିଟର ଦୂରରେ ଲାଗିଛି ବ୍ୟାରିକେଡ। ଭକ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବା ଲାଗି ଅନୁମତି ମିଳିନଥିବା ବେଳେ କେବଳ ବ୍ୟାରିକେଡ୍ ନିକଟରୁ ମାସ୍କ ପରିଧାନ ସହ ମାଙ୍କ ଦର୍ଶନ କରିବା ପାଇଁ କୁହାଯାଇଛି। ଏପରିକି ଅନାୟସରେ କହଳି ଉପରେ ମଧ୍ୟ କଟକଣା ଲଗାଇବା ପାଇଁ ମନ୍ଦିର କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ ହୋଇଛି। ଆଗରୁ ମାଙ୍କ ନବରାତ୍ର ପୂଜା ସମୟରେ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଳି ପରିଲକ୍ଷିତ ହେଉଥିଲା। ଏପରିକି ମାଙ୍କ ଦର୍ଶନ ପାଇଁ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଭଳି ଦୂରଦୂରାନ୍ତରୁ ଦର୍ଶକଙ୍କ ସୁଅ ଛୁଟୁଥିଲା। ତେବେ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ଚାରିଆଡ଼େ କଟକଣା ଭିତରେ ସବୁ କାର୍ଯ୍ୟ ସମ୍ପନ୍ନ ହେଉଥିବା ଦେଖିବାକୁ ମିଳିଛି। ନବରଙ୍ଗପୁରର କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍ ଡଟ୍ ଇନ୍।